ଜରଡ଼ା ପାଠାଗର ବିନା ଫଳକରେ ଭଙ୍ଗା ଯାଇଥିବା ନେଇ ସାମ୍ବାଦିକ ସମ୍ମିଳନୀ। ପାତ୍ରପୁର ବ୍ଲକ ଜରଡ଼ାଠାରେ ଅବସ୍ଥାପିତ ପାର୍ଥ ସାରଥୀ ପାଠାଗାର ବିନା ଫଳକ ଓ ବିନା ବୈଠକରେ ଭଙ୍ଗା ଯାଇଥିବା ନେଇ ଚିକିଟି ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ଏହି ପାଠାଗାର 1957 ମସିହାରେ ଗଠିତ ହୋଇ ପଞ୍ଜୀକରଣ ସଂଖ୍ୟା 275/1957ରେ ପଞ୍ଜୀକରଣ ହୋଇଥିଲା। ଏହି ପାଠାଗାରକୁ ସ୍ୱର୍ଗତ କବିରାଜ ଦୀନବନ୍ଧୁ ଆଚାର୍ଯ୍ୟ ପଦ୍ମଚରଣ ଆଚାର୍ଯ୍ୟଙ୍କ ସମେତ ତତ୍କାଳୀନ ଗ୍ରାମ ଭଦ୍ର ବ୍ୟକ୍ତିମାନେ ଅକ୍ଲାନ୍ତ ପରିଶ୍ରମ କରି ଗଠନ କରିଥିବା ବେଳେ ପୂର୍ବତନ ବାଚସ୍ପତି ଚିନ୍ତାମଣି ଦ୍ୟାନ ସାମନ୍ତରାଙ୍କ ଶାସନ ସମୟରେ 50,000 ଟଙ୍କା ଅନୁଦାନରେ ଛାତ ପଡ଼ିଥିଲା। ଏହି ପାଠାଗାର ରାଜସ୍ୱ ବିଭାଗର ପ୍ଲଟ ନମ୍ବର 1632 ମାନଚିତ୍ରରେ ପାର୍ଥ ସାରଥୀ ପାଠାଗାର ନାମରେ ଉଲ୍ଲେଖ ଥିବାବେଳେ କେଉଁ ଉଦ୍ଦେଶ୍ୟରେ ଏହି ପାଠାଗାର ଭଙ୍ଗାଗଲା, ଯଦି ଏହା ସରକାରୀ ଅନୁଦାନରୁ ଭଙ୍ଗାଯାଇଛି ତେବେ କାହା ନାମରେ କାର୍ଯ୍ୟାଦେଶ ଅଛି, ନାମ ଫଳକ କାହିଁକି ଲାଗିନି ବୋଲି ଯୁବନେତା ମନୋରଞ୍ଜନ ଦ୍ୟାନ ସାମନ୍ତରା ପ୍ରଶ୍ନ କରିଛନ୍ତି। ଏହି ପାଠାଗାର ପାଇଁ ରାଜାରାମ ମୋହନ ପାଠାଗାର ଭୁବନେଶ୍ୱରରୁ ଲକ୍ଷାଧିକ ଟଙ୍କାର ବହି, ଆଲମିରା, ଟିଭି, ହରିଣ ମୁଣ୍ଡ ସହ ଯାବତୀୟ ଜିନିଷ ସରକାରଙ୍କ ହେପାଜତରେ ଅଛି ନା କୌଣସି ବ୍ୟକ୍ତି ବିଶେଷଙ୍କ ପାଖରେ ଅଛି ଶ୍ରୀ ସାମନ୍ତରା ସ୍ପଷ୍ଟୀକରଣ ମାଗିବା ସହ ଏହାର ଉଚ୍ଚସ୍ତରୀୟ ତଦନ୍ତ ହୋଇ ଗୃହ ଭାଙ୍ଗିଥିବା ଏବଂ ପାଠାଗାରର ଜିନିଷ ନେଇଥିବା ବ୍ୟକ୍ତି ବିରୋଧରେ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଶ୍ରୀ ସାମନ୍ତରା ଦାବି କରିଛନ୍ତି। ଏନେଇ ଜରଡ଼ା ଥାନାରେ ଏକ ଏତଲା ଦେବା ସହ ତହସିଲଦାରଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ସୁରେଶ ଆଚାର୍ଯ୍ୟ, ଶ୍ରୀନିବାସ ରେଡ୍ଡି, ଅଜିତ ପ୍ରଧାନ, ରବୀନ୍ଦ୍ରନାଥ ପ୍ରଧାନ, ନାଗମା ରାଓ, ଜ୍ୟୋତି ରେଡ୍ଡି, ବାଲାଜୀ ପ୍ରଧାନ, ଧନୁ ଶବର, ଦେବଦତ୍ତ ପଣ୍ଡାଙ୍କ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଏସ୍ ନ୍ୟୁଜ୍, ଓଡ଼ିଆ।